ଏଠି କ୍ୟାମେରା ପଛରେ ଶହ ଶହ କାମ କରା ହଉଛୁ, ପ୍ୟାଣ୍ଟ ଫାଟିକି ଚଢି ହଉଛି, ସେଟା କିଏ ଦେଖୁନାହାନ୍ତି? ଆଉ ଦିଟା ଦିଟା जय जगन्नाथ साग मैंने जय जगन्नाथ समस्त नमस्कार मुझे स्वागत करते आज आ गए नुआ फ्रेश भिड को लेकिन सकाल सकाल जाऊँ दुकान पाक गोटे बैकग्राउंड सीन टाइम मुझे देखे दूसरी देखी अटे कुड़ा देखी अटे के रेट पड़ी मैंने मुझे छिड़ा ही आम दुकान मात्र 100 मीटर रुझ जना पड़नी देख କ୍ୟାମେରାରେ ମାନେ ଟିକେ ଟିକେ ଜଣାପଡ଼ୁଛି କିନ୍ତୁ ବଟ୍ ଏମିତି ଜଣାପଡ଼ୁନି ଏକ୍ଚୁଆଲି କୁହୁଡ଼ା ମାନେ ପ୍ରବଳ କୁହୁଡ଼ା ହଁ ଅନ୍ଧାର ଦେଖାହଉନି ପୁରା ଦେଖ ଏଇଠି ଏବେ ଆମ ଘର ଦେଖାହଉନି ଏଇଠି ଗାଁ ଆମ ଘର ଦେଖାହଉନି ଏଇଠି ए नथिला कुबडा बे सयते ए एटबे टीका अगुर नथिला कुबडा तो गुडा गाडी आउ जकन देखाउ देगु एडी दिस मार्केट बुली टिकडे देखाला मार्केट आछु मोर जेडी फांका जागर से माने ये याडा पुरा फांका ए याडा देख एबे तो आमु घर पर देखाउनी देखि पडते के रेट रे कुबडा ह आमु घर देखिछु ना केडी देखी जा बाट बाट देख बाड़ी मारिकी जीव तो फ्रेंड चलो आज कंटिन्यू करवा जब भिड ना चलो सब्सक्राइब नहीं करदे सकाल सकाल मुझे सारे दुकान टी आसली बोल ट्यूशन भी करी ट्यूशन छुआ मान भी आसी ना सतटा हो गला सतटा खेल छुआ आसी ना सेपट देखिए लाइट सेपट देखा एपटे भी देखा गाड़ी देखा किसी जय जगन्नाथ संग माने आज सका मो ब्लॉग टा स्टार्ट करिया था तुम भाईना कौन कर पलि फोन टाइम कूड़ी कहीं देखी ना कूड़ी देखे बोली फोन टाक नहीं पलि हसी दौज दुनिया आउ कौटी कूड़ी होनी खाली ये गाँव रहा कूड़ी हो तम गाँव कौड़ी देखी आम गाँव देखी कि धमकाने कथा ना ना स्त्री स्वामी धमकई कैमरा पचटे शह शह कम करेट फाटिक चढ़ी हाँ किए देखु ना कलर आलु भजा कौन पालंग शाग करिबा कौन देखी करिबा भात तो एबे बसिला ना देखा जाओ कौन कौन रोसे बोची खाइला बेले जन प्रिय सांग मैंने आज देख आम आज गोटे नुआ आइटम बंध फुलकोबी पत्र अच्छे कौली पत्र देखिक फास्ट सीझीदे कौन करना अल्प टे जीरा देवे रसुण किचटा देवे शुकला लंका और कंचा लंका दे बाटी दे आपको ग्राइंडर कर सर आप चाहिए भी तो टे कड़े पक संतुलापर एथर गोटे कला जीरा कला जीरा जेहेतु ना साधा जीरा दे देदेला ग्राइंडर कर सर कौन करना स्वाद अनुसार लुण जितक लगे
ଟିକେ ଦେଇଦେବେ, ଆଉ ଜଷ୍ଟ ଅଳ୍ପ ଟିକେ ଖାଲି ସୋରିଷ ତେଲ ଦେବେ। ବାସ୍ ଏବେ ଟିକେ ତାକୁ ଭଲସେ ଗୋଳେଇ ନେବେ। ହେଇଗଲା କୋବି ପତ୍ର ଚଟଣି। ଆଜିର ହଁ ଆଇଟମ୍ ଦେଖ, କୋବି ପତ୍ର ଚଟଣି, ଆମର ଏଠି ରହିଲା ନଡ଼ିଆ ଚଟଣି, ଫୁଲକୋବି ତରକାରୀ, କୋବି ଆଳୁ ଭଜା, ବିନ୍ସ ଆଳୁ ଭଜା। ଆଜିର ରୋଷେଇ ମୋର ସରିଗଲା, ଏବେ ଦେଖିବା କ'ଣ କରୁଛନ୍ତି ସେ। ତାଙ୍କୁ କାଠ ଚିରିବାକୁ କହିଥିଲେ, ଯାଇକି ଗଡ଼ିଆରେ ପଡ଼ି ସାରିଲେଣି, ମାଛ ଧରା ହେଉଛି। ତାଙ୍କ ପାଖକୁ ଯିବା ଚାଲ। ସେଠି କ'ଣ ଚାଲିଛି? ତମ କାଠ ଚିରିବାକୁ କହିଲେ, ତମେ ଏଠି କ'ଣ ନା ସେ ଗଡ଼ିଆରେ ପଡ଼ି ସାରିଲୁଣି। ମାଛଟା କଲ ଲଡ଼ାଉଛନ୍ତି, ଏ ପଛରେ ଅଛି, ଦେଖା ହବନି ଯେତେ ବାଟରେ ଦେଖାଯିବ। ଜୁମ୍ କରିଦିଏ ଟିକେ, ହଁ ଦେଖାହଉଛି ଏବେ। ଖାଲି କଣ୍ଟିଆ ଆଉ କିଛି ନାହିଁ, ଛାଡ଼ୁନି ନା, ସେ ଛାଡ଼ୁନି, ସବୁ ବଞ୍ଚିଛନ୍ତି, ସବୁ ବଗତା ସେ ବସିଛନ୍ତି। ପାଣି ତ ସେଇଠି ପଡୁଛି, ମାଛ ଧୋଇନେ ଗଲା, ଏଥର ସଫା ପୁରା ଦେଖା ହେଲା। ମାଛ ହେଲା ସମୁଦ୍ର ହେଲା, ଏଇଟା ତ ମାଛ ହେଇଛି। ଜ୍ୱର ହବ ଆଉ ଜ୍ୱର ମାନେ ଫୁଲ ଜ୍ୱର, ନଙ୍ଗଳା ହେଇ ଦୌଡ଼ିଲା, ଚୋଡି ପିନ୍ଧିଥିଲା ଯେ ଛାଡ଼ିଲା କେମିତି ଡାକ୍ତରଖାନା ଗଲେ? ଦେଲା ଗୀତା, ଦେଲା ଇଞ୍ଜେକ୍ସନ। ଏବେ କାଇଁ ଏତେ ନାହାନ୍ତି ସିଙ୍ଗି? ଦିଟା ମାତ୍ର ପାଇଲି, ନାଗୁର ଦୁଇ ଚାରିଟା ପାଇଥିଲେ, ଏଡ଼େ ବଡ଼ ବଡ଼ ନାଗୁର ଅଛି, ଗାତର ଅଛି, ଠିକି ନେବେ। ଇଏ ପୁରା ତଳକୁ ଅଛନ୍ତି, ଏଇଟା କୋଉଟା କୋଉଟା କୁ ଧରି ଆଣ ଦିଟା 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 ସିଙ୍ଗି ସିଙ୍ଗି କୋଉ ନାଲିଆ ସିଙ୍ଗିରେ ମାରି ଦଉଛି, ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର ମାରିଦେଲେ ରକ୍ଷ ବାଲ୍ଟିଟା ଧୋଇ ଆଣେ ଏଥର ଅଫ୍ କରିଦେବି ଟିକେ ଫ୍ରେଶ ହେଇ ଆସିଲେ ଗାଧେଇ ପାଇବି ଆଉ ଆଜି ବସିଲେ ଖାଇବାକୁ ଖାଇବାରେ ଭାତ ଭଜା ହେଉଛି କଲରା ବିମ୍ ଶାଳ ଭଜା ନଡ଼ିଆ ଚଟୁଣି ଫୁଲକୋବି ତରକାରୀ ଆଉ ଗୋଟେ ହେଉଛି ନୂଆ ଡିଶ୍ ଏଇଟା ଦିଅ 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 ଦୌଡ଼
ଫୁଲକୋବି ପତ୍ର ଚଟୁଣି ଫୁଲକୋବି ପତ୍ର ଚଟୁଣି ଫୁଲକୋବି ଫୁଲକୋବି ପତ୍ର ଚଟୁଣି ଫୁଲକୋବି ତ ଖାଇସାରିଲା ପରେ ରୁବି ଆଉ ମାମା ବସିଲେ ମାଛ ବନେଇବାକୁ କଣ୍ଟିଆ ମାଛ ଆଉ ବାକି ଯେଉଁ ମାଛ ଗୁଡ଼ା ମୁଁ ତାକୁ ରଖିଦେଇଛି ଷ୍ଟୋର କରିକି ପରୀକ୍ଷା ହବ ବୁଧବାର ଦିନ ପରୀକ୍ଷା ହବ କଣ୍ଟିଆ ମାଛ ବନା ଚାଲିଛି ଯାଅ ତମମାନଙ୍କର କାମ ନଥିଲା କିଛି ମୁଁ ତମମାନଙ୍କୁ କାମ ଦେଲି ବସି କାମ କର ମୁଁ ଯାଉଛି ମୋ ଦୋକାନକୁ ମୁଁ ଦୋକାନ ଯାଉଛୁ ସାଇକେଲ ଚଲେଇକି ଦେଖ ସାଇକେଲରେ କିଏ ବଇଛି ଡଗି ସେପଟୁ ଗନେକି ତାକୁ ଦେଖୁଛି କି ସାର୍ ଭାଇ ଆପଣଙ୍କ ନା କ୍ୟାମେରା କ୍ୟାମେରା କଣ କ୍ୟାମେରା କଣ ସାଇକେଲ ଉପରେ ବାଘର ବହି ଚାଲିଛି ଆଉ ସନ୍ଧ୍ୟା ହେବାରୁ ରୁବି ବନେଇଲେ ଚାହା ବଟ୍ ଚାହା ବନେଇବା ପୂର୍ବରୁ ଏଇ ସାରିଛି ଆମ ଘରେ ପିଠା ଦେଖିପାରୁଛ ପିଠାକୁ ସୁଜି କାକରା ପିଠା ଟେଷ୍ଟ କରିବା ଦୋକାନ ଆସିଲେ ଦୋକାନ ଆସି ନଡ଼ିଆ ଛଡ଼ାଇଲି ନଡ଼ିଆ କୁଡ଼ିଲେ ପିଠା ହଉ ଟିକେ ଚିନି ପଠାଇବା ଚିନି ପଡ଼ିଥାନ୍ତା ଚିନି ହେଲାନି ନା ହଁ ତ ସାଙ୍ଗମାନେ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଏତେ ସମୟ ହେଲା ମୁଁ ଦଗା ଏଣ୍ଡ କରିଥିଲି ଦେହର ମୁଁ ବସିନି ଟିକେ ତେଲ ମଗେଇଲେ ସେଇ ସମୟ ଦେଖିକି କହିବି ଭାଇକି ନା ବୁଝିଦେବ ଟିକେ ଦେଖୁନ ବିନା ଆଖିରେ ଦେଖ କି ଚଷମା ହେଲେ ଦେଖିବ ନହେଲେ ଦେଖିବନି ଦିସ୍ ଇଜ୍ ବାଲୁ ହର୍ବାଲ କୁମକୁମ ଆଦି ଫେସ୍ ଗ୍ରୁମିଂ ୱାଲ୍ ଲଗାନ୍ତୁ କାଳିଆରେ ଗୁରା ହେଇଯାଆନ୍ତୁ ଏଟା କେବଳ ସିଏ ହିଁ ଲଗାଉଛନ୍ତି ଆମ ଦେଉନାହାନ୍ତି କାହାରେ ମୁଁ ମାଗଣା ଭାଇ ମୋ ମହଶ 14 ବର୍ଷର ଦିନ ଦେଖି 1260 ଟଙ୍କାର ତେଲ ଲଗେଇଥାଏ ହେଲେ ଏ ତେଲର ଦାମ ହଉଛି 1260 ଟଙ୍କା ତମେ ଯେଉଁଟା କହୁଛ 1200,000 1200 କେତେ ପଇସା ଜାଣିଛ ନା ତ 1260 ଟଙ୍କାର ତେଲ ଇଏ ପ୍ରଶ୍ନ ସେଟା ତମ ସେଟା ତମ ସମସ୍ତଙ୍କ ପ୍ରଶ୍ନ ଯେ କି ମୋ ପାଇଁ ନାହିଁ ହଁ ତମ ଭାଉ ତମ ପାଇବି ଯେ ଯେ ହଉଛି ଯେ କେଉଁ ଋଷି ନିଜର ଅସ୍ଥି ପ୍ରଦାନ କରିଥିଲେ ଏବଂ କେଉଁ ଅସୁରକୁ ମାରିବା ପାଇଁ ଆଉ କଣ ପାଇଁ ଏଇଟା ଶୁଣିଛି ସେଇଟା ହେଲା କଥା ସେ ହଉଛନ୍ତି ଦଧିଚ ଋଷି ବୃତାସୁରକୁ ମାରିବା ପାଇଁ ନିଜର ଅସ୍ଥି ଦାନ ଅଛି କିନ୍ତୁ ଇଏ ତ ସମସ୍ତେ ଜାଣିଛନ୍ତି କିନ୍ତୁ ନିଜର ଅସ୍ଥି ସେ ଜାଣି ଜାଣିକା ଦାନ କରିଥିଲେ କଣ କି ନା ଯେତେବେଳେ ଦେବତା ମାନଙ୍କୁ ହରେଇକି ଇନ୍ଦ୍ରଙ୍କ ପଦରେ ଯାଇକି ବୃତାସୁର ବସିଲା ତ ସେତେବେଳେ ସବୁ ଦେବତା ମାନେ ଗଲେ ଶିବଙ୍କ ପାଖକୁ ଶିବ କହିଲେ ମେ କୁଛ ନେଇ କର ପାଏଗା ନାରାୟଣ ପାଖକୁ ଯାଅ ନାରାୟଣ କହିଲେ ଦଧିଜୀ କହୁଛନ୍ତି ଏକମାତ୍ର ଋଷି ଯିଏକି ଇଣ୍ଡିଆରେ ଅଛନ୍ତି ଆଉ ତମେ ସେଇଠିକି ଯାଅ ଭଲ ପ୍ରବଚନ ସେଇଠିକି ଯାଅ ଆଉ ସେ ଯିଏ ତାଙ୍କ କଣ ଦେବେ ତାଙ୍କ ଅସ୍ଥି ଦେବେ ତେବେ ଯାଇକି ତାଙ୍କ ଅସ୍ଥିରେ ବ୍ରହ୍ମାସ୍ତ୍ରଟି ତିଆରି ହବ ବୃତାସୁର ମରିବ ହେଲା କି ତ ସମସ୍ତେ ଯାଇ ପହଞ୍ଚିଲେ ଏଠି ସବୁ କଥା ଜଣେଇଲେ ଜଣେଇଲା ପରେ ଇଏ କଣ କଲେ ନିଜ ଦେହ ତ୍ୟାଗ କରିଦେଲେ ତାପରେ ତାଙ୍କ ଅସ୍ଥିରୁ ଅଣା ହେଇକି ବୃତାସୁରକୁ ମର୍ଡର ହେଇଥିଲା ହେଲା କି କିନ୍ତୁ ପ୍ରଶ୍ନ ଉଠିଛି ଯେ ସେ ଯୁଗରେ ସେ ଥିଲେ ନିଜେ ନିଜେ ନିଜ ଜୀବନଟାକୁ ଦାନ କରିଦେଲେ ଏ ଯୁଗରେ ଏମିତି କିଏ ଅଛି ଯେ ଦଧିଚରେ ରୂପ ନେଇଛନ୍ତି ଏ ଯୁଗରେ ଏମିତି କିଏ ଅଛି
ଯିଏକି ଦଧିଚିର ରୂପ ନେଇଛନ୍ତି। ଆଜିର ପ୍ରଶ୍ନ ହେଉଛି ଏହା ଯେ ଏ କଳିଯୁଗର ଦଧିଚ କିଏ, ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, ଯଦି ନ ଜାଣିଛନ୍ତି ନେକ୍ସଟ ବ୍ଲଗରେ ଏଣ୍ଡରେ ମୁଁ କହିଦେବି ଯେ ଏ ଯୁଗର ଦଧିଚ କିଏ। ଓକେ ଇଣ୍ଡିଆନ ମ୍ୟାଜିକ ଚାଇନା ଇଣ୍ଡିଆ ଚାଇନା ଇଣ୍ଡିଆ ଚାଇନା ଇଣ୍ଡିଆ ଚାଇନା ଇଣ୍ଡିଆ ଚାଇନା।